ଏଥିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି କି, ହୃଦରୋଗ ହୋଇଛି କି? ଏହି ଫଳକ ଦେଖି ଭିତରକୁ ଜମା ଯାଆନ୍ତୁ ନାହିଁ, କାରଣ ଭିତରେ ଆପଣଙ୍କ ହୃଦରୋଗର ଚିକିତ୍ସା ହେବ ନାହିଁ, ହେବ ଚକ୍ଷୁ ଚିକିତ୍ସା। ଏ ବିଚିତ୍ର ଅବସ୍ଥା ଏବେ ଭୁବନେଶ୍ୱର ଓଲ୍ଡ ଟାଉନରେ ଥିବା ମ୍ୟୁନିସିପାଲିଟି ହସ୍ପିଟାଲର। ଏଠି ରଙ୍ଗମରା କାମ ଅଧିକ ହେଲେ ମିଳୁନି ଚିକିତ୍ସା। 2017 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଏକ ହୃଦବିଭାଗ ବିଲ୍ଡିଂର ଶୁଭ ଦେଇଥିଲେ। କଥା ଦେଇଥିଲେ କି ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ସହ ହୃଦରୋଗ ବିଶେଷଜ୍ଞ ଡାକ୍ତର ରହିବେ। ହେଲେ 7 ବର୍ଷ ପରେ ବି ଏଠି ହୃଦରୋଗ ଚିକିତ୍ସା ହେବା ତ ଦୂରର କଥା, ଚିକିତ୍ସା ପାଇଁ କିଛି ଯନ୍ତ୍ରପାତି ବି ବସିପାରିଲା ନାହିଁ। ବର୍ତ୍ତମାନ ଏହି ହୃଦବିଭାଗଟିକୁ ଚକ୍ଷୁ ବିଭାଗ କରିଦିଆଯାଇଛି। ସେତେବେଳେ ଡାକ୍ତର ଥିଲେ, ଉନ୍ନତ ଧରଣର ଡାକ୍ତର ଥିଲେ, ସବୁ ରିକ୍ୱାର୍ମେଣ୍ଟ ଜିନିଷ ଗୁଡ଼ା ଥିଲା ସେତେବେଳେ। ଏତେ ଅବଶ୍ୟ ରୋଗ, ଯଦି ବି ରୋଗ ଯଦି ଅଧିକା ଏବେ ହେଇଛି, ଯେତିକି ମେସିନାରୀ ଜିନିଷ ଆମର ଅଛି ସେସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି ମ୍ୟାଡ଼ାମ। ସେଗୁଡ଼ା କେମିତି ଠିକ୍ସେ ଚାଲୁ? ଆମର 41 ଡାକ୍ତର ଜାଗାରେ ବର୍ତ୍ତମାନ 14 ଡାକ୍ତର, ତ 41 ଓଲଟେଇକି 14 କରାଇ ଦେଇଛନ୍ତି। ଏମିତି ବହୁତ ଜିନିଷ ଏଠି ଅସୁବିଧାର ସମ୍ମୁଖୀନ ପେସେଣ୍ଟମାନେ ହେଉଛନ୍ତି। ବର୍ତ୍ତମାନ କ'ଣ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହେଲା ପରଠୁ ଏଠି ସ୍କିନ୍ ଡକ୍ଟର ରହୁନାହାନ୍ତି, ହାଡ଼ ଡକ୍ଟର ନାହାନ୍ତି, ନିଶା ନିବାରଣ ଡକ୍ଟର ନାହାନ୍ତି, ହୃଦରୋଗ ସେପଟେ ଇଏ ହସ୍ପିଟାଲକୁ ଲାଗିକରି ସେପଟେ ଖୋଲା ହେଲା ପରେ ସିଏ କାର୍ଯ୍ୟକ୍ଷମ ଆଜି ଯାଏଁ ହେଇପାରିଲାନି। ତେଣୁ ବହୁତ ପେସେଣ୍ଟ ଏଠୁ ସୁବିଧା ବା ଚିକିତ୍ସା ସୁବିଧା ନ ପାଇ ଅଧା ବାଟରେ ମରୁଛନ୍ତି। ଏ ତ ଗଲା ହୃଦବିଭାଗର କଥା, ଏବେ ପୁଣି ହୃଦବିଭାଗ ପାଖ ଏହି ମ୍ୟୁନିସିପାଲିଟି ହସ୍ପିଟାଲରେ ଥରେ ନଜର ପକାନ୍ତୁ, ଯେଉଁଠି 41 ଡାକ୍ତର ରହିବା କଥା ବର୍ତ୍ତମାନ ଅଛନ୍ତି ମାତ୍ର 14 ଡାକ୍ତର। ପାଖାପାଖି 50 ଖଣ୍ଡ ଗାଁ ଲୋକେ ଏହି ହସ୍ପିଟାଲରେ ନିର୍ଭର କରୁଥିଲେ। ବର୍ତ୍ତମାନ କିନ୍ତୁ ଡାକ୍ତରଖାନାର ଶୋଚନୀୟ ସ୍ଥିତି ଯୋଗୁଁ ରୋଗୀ ଏଠୁ ମୁହଁ ଫେରାଇ ପଳାଉଛନ୍ତି। ଯାହା ଯେମିତି ଥିଲା ସେ ପୂର୍ଣ୍ଣ ଅବସ୍ଥାକୁ ସେ ଫେରିଆସୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ବାବୁ ଯେଉଁ କରିଥିଲେ ସେ କାର୍ଯ୍ୟ ବି କରାଯାଉ, କାରଣ ନବୀନ ବାବୁ ତ କରିପାରିଲେନି କହିଲେ ହେରି। ତେଣୁ ଆମର ଯେଉଁ ଏଇଲେ ଯେଉଁ ଇଏ ମାଝି ଯିଏ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ସେ ତ ହେଲେ 3000 ଡାକ୍ତରଙ୍କୁ ନିଯୁକ୍ତି କରିବେ ବୋଲି ଯୋଜନା କରିଛନ୍ତି। ସେଇ 3000 ଆମକୁ ଯଦି ଆଉ କିଛି ଡାକ୍ତର ଏଠି ପହଞ୍ଚାଯାଏ ତାହେଲେ ଆର ସୁନାମ ଅର୍ଜନ ହେବ। କାହିଁକି ନା ଏଠି ହେଉଛି ଇଏ ଯେଉଁ ଲିଙ୍ଗରାଜ ମନ୍ଦିର, ଏଠି ଅନେକ ଲୋକ ସବୁଦିନ ହଜାର ହଜାର ଲୋକ ଆସୁଛନ୍ତି ଦର୍ଶନ କରିବାକୁ, ସେ ଦର୍ଶନ ସୁଯୋଗ ପାଇବା ସହିତ ଏଗୁଡ଼ାର ଉପକାର ପାଇପାରିବେ। କେଉଁ କେଉଁ ଡିପାର୍ଟମେଣ୍ଟରେ ଡକ୍ଟର ନାହାନ୍ତି, କ'ଣ କ'ଣ ସେଠି କରିହେବ ପର୍ଯ୍ୟାପ୍ତ ପରିମାଣରେ, ବହୁତ ଲୋକ ତା ଉପରେ ନିର୍ଭର କରୁଛନ୍ତି। ଏ କଥାକୁ ଆମେ ପୁରା ସିରିୟସ୍ଲି ଟେକଅପ୍ କରିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ସେ କଥାକୁ ମଧ୍ୟ ଚେଷ୍ଟା କରୁଛୁ କେତେ ଶୀଘ୍ର। ସେ ଡାକ୍ତରଖାନା ଉପରେ ବହୁତ ପେସେଣ୍ଟ ବି ବହୁତ ରୋଗୀ ଯେହେତୁ ନିର୍ଭର କରୁଛନ୍ତି, ସେଇଟା ଆମର ଦାୟିତ୍ୱ କର୍ତ୍ତବ୍ୟ। 24 ବର୍ଷର ଅପାରଗ ସରକାର ସ୍ୱାସ୍ଥ୍ୟସେବା ନାଁରେ ଲୋକଙ୍କୁ ଧୋକା ଦେଇ ଆସୁଥିବା ବେଳେ କେବଳ ହସ୍ପିଟାଲ ଗୁଡ଼ିକରେ ରଙ୍ଗମରା କାର୍ଯ୍ୟକ୍ରମ କରିଥିବାର ଅଭିଯୋଗ ଆସିଛି। ତେବେ ଦେଖିବାକୁ ବାକି ରହିଛି ବର୍ତ୍ତମାନର ନୂଆ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସତ୍ରପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।